ଆପଣଙ୍କର ପ୍ରବଚନ କେତେ ଦୂର ସହାୟକ ହେଇପାରୁଛି। ତେଣୁ ପ୍ରଶ୍ନଟା ଯେ କେହି ପଚାରି ପାରିବେ, ଆପଣ ଯୋଉଟା ପଚାରିଲେ ବାୟୁମଣ୍ଡଳରେ ଯେହେତୁ ବ୍ୟଭିଚାର ଭ୍ରଷ୍ଟାଚାର ଅଦୃଶ୍ୟ ସଂସ୍କାର ଗୁଡାକ ପରିପୂର୍ଣ୍ଣ ହେଇକି ରହିଯାଇଛି, ତେଣୁ ଯେତେ ଭଲ କଥା କହିଲେ ମଧ୍ୟ ଭଲ ଶିକ୍ଷା ଦେଲେ ମଧ୍ୟ ବର୍ତ୍ତମାନ ସମସ୍ତଙ୍କର ମନ ଦୋଷମୁକ୍ତ ହେଇପାରୁନାହିଁ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆମ ଶରୀରକୁ ମାଟି ଶରୀର ବୋଲି କୁହାଯାଏ। ଜଣେ କୃଷକ ଜମିକୁ ହଳ କରି ଅନାବନା ଘାସ ମଞ୍ଜି କେବେ ବୁଣେ ନା ଧାନ ମୁଗ ବିରି ହରଡ଼ ବୁଣେ? ମତେ କୁହନ୍ତୁ। ଧାନ ମୁଗ ବିରି ହରଡ଼ର ମଞ୍ଜିଟା ସେ ବୁଣେ, ଅନାବନା ଘାସ ମଞ୍ଜି ବୁଣେ ନାହିଁ। ହେଲେ ସେ ଘାସ ଗଛ ଗୁଡାକ ଉଠେ ନା ଉଠେନି? ଘାସ ଗଛ ଉଠେ। ଆଚ୍ଛା, ଘାସର ପରିମାଣ ଯଦି ଅଧିକ ହେଇଯିବ ତେବେ ଅଭିଳଷିତ ଶସ୍ୟ ଆମେ ଭଲ ଅମଳ କରିପାରିବା କି? ବର୍ତ୍ତମାନ ଘଟଣା ଘଟିଛି ସେଇଆ। ବର୍ତ୍ତମାନ ସଂସାରରେ ଅନାବନା ମନୋବୃତ୍ତି ସମ୍ପନ୍ନ ଲୋକଙ୍କର ସଂଖ୍ୟା ହେଉଛି ଅଧିକ। ଜଗତ କଲ୍ୟାଣ କରିବା ମନୋବୃତ୍ତି ସମ୍ପନ୍ନ ଲୋକଙ୍କର ସଂଖ୍ୟା ବହୁତ କମ୍। ଅସୁରଙ୍କ ସଂଖ୍ୟା ବେଶୀ, ସୁରଙ୍କ ସଂଖ୍ୟା କମ୍। ମାନବ